ଏଇ ଜୟ ଜଗନ୍ନାଥ, ଆପଣଙ୍କୁ ଆମ ସ୍କୁଲ କେମିତି ଚାଲିଲା? ସ୍ୱାଗତ, ମୁଁ ତ ବହୁତ ଭଲରେ ଅଛି, ଆଉ ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ହିଁ ହସଖୁସିରେ ଦିନ କାଟନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚାଲ ଦେଖିବା ଆଜିର ଅପଡ଼େଟ୍ କ'ଣ ଦେଉଛି ଆପଣମାନଙ୍କୁ ଦିନଯାକର। ଆଉ ଏମିତି ତ ସରିଗଲାଣି ରୋଷେଇ, ମମି ରେଡ଼ି ହେଇକି ଶୋଇଲେଣି ପଟରେ। ଦେଖିପାରିବେ ଆପଣମାନେ ହେଉଛି ନାସ୍ତାରେ ଆଜି ହେଇଛି ଉପମା, ଆଉ ମମି ତ ଖାଇବେନି ଅନ୍ୟ ଜିନିଷ କିଛି, ଉପମା ହେଲା କି ଇଡ଼୍ଲି ହେଲା, କାଲି ତ ଇଡ଼୍ଲି କିଣା ହେଇକି ଆସିଥିଲା ବାହାରୁ, ଆଉ ଆଜି ସେଥିପାଇଁ ଉପମା ବନେଇଦେଲି। ଏଠି ସାର୍ଙ୍କ ପାଇଁ କ୍ଷୀର ବସିକି ଥୁଆ ହେଇଛି, କିନ୍ତୁ ସାର୍ଙ୍କର ପର୍ଯ୍ୟନ୍ତ ଦେଖା ନାହିଁ। ଆଉ ତ ଭୋଗ କାଢ଼ି ପିଉଛି ଖଣ୍ଡେ ମା, କାହିଁକି ବରଣା କରୁଛୁ ଖଳ ହେଇତେ? ହଉ କ'ଣ ଦେଲ? ବେଲୁଣ କୁଡ଼ା ଆଣ ସକାଳ ଦେଖିପାରିବେ ଆପଣମାନେ। ଏ ହେଉଛି ବାଇଗଣ ଭଜା, ରେତ ଭାତ, ଏଇଟା ହେଉଛି ଚାରୁ, ଆଜି ଏତେ ଦିନ ପରେ ମମି ଆଜି ପାଣିରେ ଟିକେ ପୋଛିଛନ୍ତି, ୱାଇଫ୍ ସେ ଦୁଇ ଦିନ ହେଲା ପୋଛି ହଉଥିଲେ। ପରେ ଏଇନା କ'ଣ କରିଥିଲୁ? କ'ଣ କରିଥିଲୁ? ଚଲେଇବି ମମି ଆଜି ଏତେ ଦିନ ପରେ ଟିକେ ଓଦା ପାଣିରେ ପୋଛିଲା, କ'ଣ ଲାଗୁଛି? ଦୁଇ ଦିନ ହେଲା ୱାଇଫ୍ସରେ ପୋଛିଥିଲା, ତା'ପରେ ସବୁଦିନ ଗାଧେଇବା ଲୋକ ଆଉ ୱାଇଫ୍ସରେ ପୋଛିବା ଲୋକ ଭଲ ଲାଗୁଛି। ହେଲେ ପଚାରି ମୁଁ କହିଲି ଟିକେ ଓଦା କନା କରିକି ପୋଛିଦେବି, ପାଣି ଅଳ୍ପ ବାଲ୍ଟିରେ ଆଣିକି ପୋଛିଦେଇଛି। ଆମେ ହର୍ଲିକ୍ସ ଆଉ ସେଉ ହର୍ଲିକ୍ସ ପିଇଥିଲେ, ସେଉ ଖାଇଥିଲେ, ନାସ୍ତା ଏଇନା କହୁଛନ୍ତି କରିବେନି ବୋଲି। ଟାଇମ୍ ଆସିକି ହେଲାଣି ସାନଟା, ଯିଏ ପୂଜା କରିଦେଇକି ଆସିଲେ ମମିକି ନାସ୍ତା ଦେବା, ସେ ଏଇନା କହୁଛନ୍ତି ସେ ନାସ୍ତା କରିବେନି, ସାର୍ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ କେତେବେଳକୁ ଆସି ଠିକ୍ ନାହିଁ, ମୁଁ ତଳ ପୂଜା କରିଦିଏ ତା'ପରେ ସେ ଆସନ୍ତୁ। ଏ ନା ନା ନା, କ'ଣ ବୋଲୁ ନା, ସେ କଲାଣି ଛାଟ, ମୁଁ ପୋଛିକି ଯାଇଛି ନେଇନି ବାଲ୍ଟିରେ, ସେଇଟା ଶୀତ ଚୁପୁଡ଼ୁଛି। ଚାଲ ପାରିବେ ଆପଣମାନେ, ଆମ ବଡ଼ ଭାଇ ଖୁଆଇ ଦେଉଛନ୍ତି ମମିକି, ମାନେ ତାଙ୍କ ମାଉସୀଙ୍କି। ସାର୍ ତ ଆଗରୁ ଖୁଆଇ ଦେଉଥିଲେ, ଆଉ ଏବେ ତ ଦୁଇ ଦିନ ହେଲା ମୁଁ କହିଲି ଖୁଆଇ ଦେବି, ମମି ନାହିଁ କହିଲେ ମୋ ହାତରେ ଖାଇବେ, ଆଜି ତାଙ୍କ ବଡ଼ ବୋଉଙ୍କ ହାତରୁ ଖାଉଛନ୍ତି। ଭାଇ ନାଇଁ ମା ଆଉଛି, ମୁଁ ଆଉଛି ଭାରି କାନ୍ଦୁଆ, ଜମା ଶୁଣିବନି, ସିଏ ଗୋଟେ ଆମ ବଡ଼ ଝିଅ ଗୋଟେ, କେବେ କଥା ମାନିବନି, ଏଇନେ ଗାଲେଇକି ଶୁଣିବେ। ଭାଇ ତ ଖୁଆଇ ଦେଉଛନ୍ତି, ଭାଇ ନାନି ଦୁଇ ଜଣ ଯାକ ଆସିଛନ୍ତି ମମିକି ଦେଖିବାକୁ, ନାନି ଝିଅକୁ ଧରିକି ବସିଛନ୍ତି, ଆଉ ବାହାରେ ଏଠି ତ ଇଏ ଆମ ନୂଆ ବୋହୂ, ଟିକେ ଅନେଇ ବାବା, ଆଉ ଇଏ ହେଉଛନ୍ତି ତାଙ୍କର ସାରେ, ଆମ ମାଇଁ, ଆମ ସାନ ମାଇଁ, ଆଉ ଇଏ ହେଉଛନ୍ତି ଆମ ବଡ଼ ନାନି, ଆଉ ଇଏ ତାଙ୍କୁ ତ ଚିହ୍ନିଛ ଆମ ଖୁଡ଼ି। ଆଉ ଆପଣମାନେ ତ ଗୋଟେ ମାନେ ଘଣ୍ଟେ ଅଧଘଣ୍ଟା ପାଇଁ ଘର କେତେ ଗହଳି ହେଇଯାଇଥିଲା, ତ ଏଇନା ପୁଣି ଖାଲି ହେଇଯିବ, ଦେଖିବାକୁ ଆସିଥିଲେ ଏଇନା ତ ସମସ୍ତେ ନାନି ହେରିକା ସମସ୍ତେ ବାହାରିଲେଣି ଯିବେ ବୋଲି, କାରଣ ଗଲେ ସେ ସନ୍ଡେ ଡ୍ୟୁଟି ଯିବେ। ପାରିବେ ତ କାମ ସବୁ ସରିଗଲା, ଆଉ ସମସ୍ତେ ତ ଆସିଥିଲେ, ମାଇଁ ହେରିକା କାମ ସବୁ ସରିଲା, ବାସନ କୁସନ ବି ଧୁଆ ସରିଲା, କାମ ବାହାରୁ ବେଳ ସରିଲା, ଖାଲି ରହିଥିଲା ବାସ, ସମସ୍ତେ ଆସିଥିଲେ ବୋଲି ଟିକେ କପଡ଼ା ପକେଇ ନଥିଲି ତ ଡେରି ହେଇଥିଲା, ତ ଏଇନା ଆଣିକି ଏଠି 5:30 ହେଲାଣି, ସବୁ କପଡ଼ା ପକେଇଦେଲି, ବହୁତ ଗୁଡ଼ିଏ କପଡ଼ା ଥିଲା ଗୋଛାଟା ଏକାଳକେ, ଆଉ ଦେଖିପାରେ ତିନିଟା ଯାକ ତାର ଫୁଲ୍ ହେଇଛି କପଡ଼ା ଖାଲି, ପିଲାଙ୍କର ସାର୍ଙ୍କର ମମିଙ୍କର ଗୋଟିଏ ନାଇଟ୍ ଖାଲି, ଆଉ ସବୁ ସାର୍ଙ୍କର ପିଲାଙ୍କର ସବୁ ବହୁତ କପଡ଼ା ଥିଲା, ସବୁ ପକେଇଦେବି ତ ଦୁଇ ଦିନ ଲାଗିବ ଶୁଖିବାକୁ, ଖରା ତ ଆଜି ଟିକିଏ ଟିକିଏ ହେଇଥିଲା, ଦେଖାଯାଉ କାଲି କ'ଣ ହେଉଛି। ଚାଲ ଯିବା ଦେଖିବା, ମମି ଟିକେ ପଚାରିଦେବା କ'ଣ ଖାଇବେ କ'ଣ କରିବେ, ତା'ପରେ ଯିବା ରୁମ୍କୁ, ଆଉ ପୁଣି ଧୁଆ ଧୁଇ ହେଇକି ପୂଜା କରିବା। ଜୟ ଜଗନ୍ନାଥ, ଆପଣଙ୍କ ସ୍ୱାଗତ, ମୁଁ ବହୁତ ଭଲରେ ଅଛି,
ବହୁତ ଭଲ ଥିବ ଆଶା କରୁଛି। ଚାଲ ଦେଖିବା ଆଜି ରାତିରେ ଡିନର ପାଇଁ କ'ଣ ହେଉଛି। ଆଉ ସାର କହିଲେ ପୋଟଳ ପିଠ କରିବାକୁ, ଆଉ ବାପା କହିଲେ ପକୋଡ଼ି ଆଉ ପାଉରୁଟି ଛାଣିବାକୁ, ବ୍ରେଡ୍ ଛାଣିବାକୁ। ଟିକେ ଦେଖିବା, ଚାଲ ଦେଖିବା ନାଇଟ୍ ଡିନର ଆଜି କ'ଣ, ନାଇଟ୍ ଡିନର ଆଜି କ'ଣ ହେଉଛି ଦେଖିପାରିବୁ। ମୁଁ ତ ନେଇଯାଇଛି ଏଠି ପୋଟଳ, ଆଉ ଆମର ତ ପୋଟଳ ପିଠ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ଏଥିରେ ଅଧିକ ନେଇଛି। ଆଉ ଚାଲ ତାକୁ ପୁରା ଚାଞ୍ଚିକି ରାଉଣ୍ଡ ରାଉଣ୍ଡ କାଟିଦେବା, ଏପରେ ଆପଣମାନଙ୍କୁ ମୁଁ ଦେଖେଇବି ପୋଟଳ ପିଠ ରେସିପି କେମିତି ହେଉଛି, ଆଉ ଆଜି ନାଇଟ୍ ଡିନର ସବୁ କ'ଣ କ'ଣ ବନା ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ଚାଲ ଦେଖିବା ଆଗକୁ। ଦେଖିବେ ଆପଣମାନେ ଲୁଣ ଟିକେ ମଳଦି ପକେଇକି ସିଝେଇଦେବ, ତାପରେ ମସଲା ସବୁ ରେଡି କରିବା, ୟା ପରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ କରିବି। ଆପଣମାନେ ଦେଖିପାରିବେ ତ ଲୁଣ ହଳଦୀ ପକେଇଦେଲି, ବସେଇଦେଲି, ଆଉ ଏହାପରେ ସେ ସିଝିଗଲା ପରେ ତାକୁ କାଢ଼ିକି ରଖିଦେବା। ତାପରେ ମୁଁ ଠିକ ରଖିଛି ପିଆଜ ଆଉ ଅଦା ରସୁଣ ଜିରା ସୋରିଷ ସବୁ ମସଲା ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବାକୁ କ'ଣ ହେଉଛି ବୋଲି। ଆପଣମାନେ ଦେଖିପାରିବେ ମୁଁ ତ ପୁରା ମସଲା ସବୁ ସଜାଡ଼ି ଦେଇଛି, ପିଆଜ ରସୁଣ ଅଦା ଲଙ୍କା ଜିରା ସୋରିଷ ଶୁଖିଲା ଲଙ୍କା। ଆଉ ଚାଲ ବାଟିଦେବା, ଚାଉଳ ବି ଗଡ଼େଇକି ଧୋଇକି ରଖିଦେଇଛି, ଅରୁଆ ଚାଉଳ ମସଲା ଆଉ ୟାକୁ ଦୁଇଟାକ ବାଟିକି ଦୁଇଟାକ ମିକ୍ସ ହେବ। ମିକ୍ସ ହେଲା ପରେ ଏଠି ଦେଖିପାରିବେ ଯେଉଁ ପୋଟଳ ବସିଛି ତ ହାଫ୍ ସିଝିଗଲାଣି, ସିଝିଗଲା ପରେ ତାକୁ ଏଥିରେ ପୁରା ମିକ୍ସ ହେବ। ସବୁ ମିକ୍ସ ହେଲା ପରେ ଖାଲି ଲୁଣ ପଡ଼ିବ, ତାପରେ ପିଠଉ ରେଡ଼ି ହେବ। ଦେଖିପାରିବେ ଏଠି ପକୋଡ଼ି ବି ରେଡ଼ି କରିଦେଇଛି, ଆଉ ଏଇଟା ହେଉଛି ବ୍ରେଡ଼୍ ପାଇଁ, ବ୍ରେଡ଼୍ ବି ଆଣିକି ସେଠି ରଖିଛି, ଆଉ ଏଥିରେ ଚାଉଳ ଆଉ ମସଲା ବି ମିକ୍ସ କରିଦେଇଛି, ଖାଲି ଆକୁ ଏଥିରେ ପକେଇବା। ଏଠି ବ୍ରେଡ଼୍ ଦେଖିପାରିବେ ଆପଣମାନେ ପୁରା ରେଡ଼ି ହେଇଗଲା, ବ୍ରେଡ଼୍ ବି କାଟିଦେଇଛି ମୁଁ ପ୍ରାୟ ସାଇଜ୍ କରିକି, ଆପଣ ଯେଉଁ ବି ସାଇଜ୍ କରିକି କାଟିପାରିବେ। ଇଏ ହେଉଛି ବ୍ରେଡ଼୍ ପାଇଁ ବେସନ, ବେସନ ଇଏ ହେଉଛି ପିଠ ପାଇଁ ମସଲା ଆଉ ଚାଉଳ, ତ ଚାଲ ମିକ୍ସ କରିଦେବା। ହଁ ଖାଇବୁ ଯା, କହିଲି ନା ଯା ବୋଲିକା କାଟିଛି ମୁଁ, କହିଲି ନା ଯା, କହିଲି ନା ହଁ ହଁ ବାପା ଯାଉଛି। ଟିକେ ଲୁଣ ପକେଇଦେବା ହାତରେ, ଚାଲ ଏବେ ରେଡ଼ି କରିଦେବା, ସବୁ ପ୍ରସ୍ତୁତ କରିଦେବା। ହେଇଗଲା ସବୁ ରେଡ଼ି, ଏଠି ଆଳୁ ମୁଁ କାହିଁକି ଥୋଇଛି କହିବି ଆପଣଙ୍କୁ, ଆଳୁ ପିଆଜ ୟାକୁ ଆମ୍ବୁଲ ଟମାଟୋ ଦେଇକି ମୁଁ ଆଳୁ ଲମ୍ବା ଲମ୍ବା କାଟିକି ତରକାରୀ କଲେ ସାର୍ ଭାତ ଖାଇବେ,
ଆଉ ଭାତ ଆଳୁ ତରକାରୀ ଆଉ ପିଠା ତା ସାଙ୍ଗରେ ଖାଇବେ, କାହିଁକିନା ସେ ଛଣା ଛଣି ଟିକେ ବେଶୀ ଭଲ ପାଆନ୍ତିନି। ଆଉ ଚାଲ ଯିବା, କରି ତ ମୁଁ ନେଇଯାଇଛି, ଏବେ ତେଲ ଢାଳିଦେବା। ଦେଖିପାରିବେ ଆପଣମାନେ, ଆଉ ଏଠି ତ ବ୍ରେଡ୍ ଛାଣୁଛି ମୁଁ, ଏଠି ପିଠଉ ବସାଇଛି, କାହିଁକିନା ମମି ଖାଇବେ ନା, ଛଣା ଛଣି ତ ଖାଇବେନି, ପିଠଉଟା କିଛି ନାହିଁ, ଏଥିରେ ମୁଁ ନର୍ମାଲ୍ ତେଲ ଦେଇକି ବନାଉଛି। ଆଉ ମମିକି ପକୋଡ଼ି ବହୁତ ପସନ୍ଦ, ଆଉ ସେଥିପାଇଁ ଖାଲି ଅଳ୍ପ ଯୋଡ଼ିଏ ପକୋଡ଼ି ଦେବି, ଆଉ ଗୋଟେ ବ୍ରେଡ୍ ଚପ୍, ଆଉ ବାକି ପିଠଉ ଦେବି। ଖାଇଲେ ମମି ମେଡ଼ିସିନ୍ ଖାଇବେ। ଜଣେ ଖାଇବା ଜଣେ ଶୋଇଲା ଘରେ। ମମି ପିଠଉ କେମିତି ଲାଗୁଛି? ପକୋଡ଼ି ତ ଖାଇବେନି, ପାଟିକି ଟିକେ ଭଲ ଲାଗୁଛି। କ'ଣ କରିବା, ଭଲ ଥରେ ବସିକି ପକୋଡ଼ି ବହୁତ ଭଲ ପାଆନ୍ତି ସେ ଖାଇବାକୁ, ଆଉ ଭଲରେ ଖାଆନ୍ତି ଯେ ଖାଇବେନି ତ, ଏଥିରେ ଗୋଟିଏ ଖାଇଛନ୍ତି, ପିଠଉ ଖାଉଛନ୍ତି। ଚାଲ ଯିବା ବାପାଙ୍କ ଥରେ, ବାପାଙ୍କୁ ଦେଇନି। ପାଉରୁଟି ପକୋଡ଼ି, ଏଇଟା ହେଉଛି ଆଳୁ ମିଶିକି ବେସନ ପକୋଡ଼ି, ଇଏ ଗାଁ ପୋଟଳ ପିଠଉ ହୋଇଛି। ପେଚି ମା ସବୁବେଳେ ବାପା ଖାଇଲା ବେଳେ ସବୁବେଳେ ତାଙ୍କ ପାଖରେ ବସିକି ଖାଇବ, ତରକାରୀ ମାନେ ଏତେ ରାଗ ହୋଇଥିବ ତଥାପି ସେ ରୁଟି ମଡ଼େଇ ମଡ଼େଇ ଦେଇ ଖାଇବ ବାପାଙ୍କ ସାଙ୍ଗେ, ସବୁବେଳେ ସେ ବାପାଙ୍କ ସାଙ୍ଗେ ଖାଇବ, ବାପାଙ୍କ ସାଙ୍ଗରେ ବାବା ସାଙ୍ଗରେ ସବୁବେଳେ ଖାଏ, ବେଶୀ ଟିକେ ବାପାଙ୍କ ସାଙ୍ଗରେ ବସେ ସେ। ଓହୋ, କ'ଣ ଖାଉଛ ଭାଇ? ଦେଖିପାରିବେ ଆପଣମାନେ, ଛଣ ଛଣ ତ ସବୁ ହେଇଯାଇଛି, ଆହୁରି ବି ଆକୁ ରଖିଛି, ସାର ଆସିଲେ ଗରମ ଗରମ କରିଦେଲେ ଖାଇବେ, ଆଉ ସାରଙ୍କ ପାଇଁ ଭାତ ବି ବସିଛି, ସାର ଆଜି ଦ୍ୱିପହର ଭାତ ଖାଇନଥିଲେ ସେଥିପାଇଁ ତାଙ୍କୁ ଭାତ, ଏଠି ପିଆଜ କଞ୍ଚାଲଙ୍କା ଭାଜୁଛି, ଆଳୁ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଆଳୁ ଟମାଟୋ ଆମ୍ବୁଲ ପଡ଼ିକି ଗୋଟେ ତରକାରୀ ହେବ, ତାଙ୍କୁ ଟିକେ ବହୁତ ପସନ୍ଦ ହେଇଥିଲା ତରକାରୀ। ଚାଲ ଦେଖିବା ଆଗକୁ, ଆପଣମାନେ ହେଇଗଲା ରେଡ଼ି ଆଳୁ ତରକାରୀ, ବନ୍ଦ କରିଦେବା। ଧନିଆ ପତ୍ର ପକାଇଦେବା, ହେଇଗଲା ରେଡ଼ି, ଆଉ ଥରକ ସାର ଆସିଲେ ଖାଇବେ। ଦେଖିପାରିବେ ଆପଣ ଆମ୍ବୁଲ ପଡ଼ିଛି, ଟମାଟୋ ଆମ୍ବୁଲ, କହିଦିଅ କେମିତି ହେଇ ସବୁ ଜାଣିଛି।
ଆନିଭର୍ସରୀରେ ଭାଇ ଆମର ଟିକେ ବାହାରକୁ ପଳିଯାଇଥିଲେ ଟିକେ କାମରେ, ସେଥିପାଇଁ ଭାଉଜ ଯାହା କିଛି ବନେଇଥାନ୍ତେ ସବୁ ଭାଇ ଆସିବେନି ବୋଲିକି ଭାଉଜ ବନେଇ ପାରିଲେନି। ଆନିଭର୍ସରୀ ନେକ୍ସଟ ଡେରେ ଭାଇଙ୍କର ଯାହା ଯାହା ସବୁ ପ୍ରିୟ, ଯେମିତିକି ଭାଇ ପାଉରୁଟିକୁ ବହୁତ ଭଲ ପାଏ, ପ୍ରାୟ ପାଉରୁଟି ଚପ୍ ଆଣ୍ଡ ଆଳୁ ତରକାରୀ, ପିଠୋ ଭାଇଙ୍କର ଫେଭରେଟ। ଭାଉଜ ଆମର ଏବେ ବି ଆପଣ ଦେଖିବେ ଗୋଟେ ଟାଇମ ଗୋଟେ ହେଲାଣି, ଏବେ ବି ଭାଉଜ କିଚେନ୍ର ହେଇକି ମୋ ସ୍ୱାମୀ ପ୍ରତିଦେବ ଆସିବେ କ'ଣ ଖାଇବେ ବୋଲିକି ଏବେ ବି ଗରମ ଗରମ ଖାଇବା କହୁଛନ୍ତି, ଯାହାକି ଭାଉଜ ଆମର ବହୁତ କଷ୍ଟ କରୁଛନ୍ତି ଖାଇକି, ବଟ୍ ଭାଇ ଆମର ଯେଉଁ ଟାଇମ୍କୁ ଆସିବା କଥା ସେଇ ଗୋଟେ ଟାଇମ୍କୁ ଆସୁଛନ୍ତି, ଖାଇକି ମୁଁ ଶୋଇପଡ଼ୁଛନ୍ତି, ଭାଇ ଭାଉଜ କିଛି ଟାଇମ୍ ଦେଉନାହାନ୍ତି, ସେଥିପାଇଁ ଭାଉଜଙ୍କର ବହୁତ ମନ ଦୁଃଖ। ସେଥିପାଇଁ ଭାଉଜ ଆମର ସରି ଭାଇ ଆମର କାଲି କ'ଣ ଗୋଟେ କୋଲ୍ଡ ଡ୍ରିଙ୍କ ଦେବେ ବୋଲିକି ଭାଇ କଥା ଦେଇଛନ୍ତି ଭାଉଜକୁ, ସୋ ଦେଖାଯାଉ ଡାଇମଣ୍ଡ ଡ୍ରିଙ୍କ କରୁଛନ୍ତି, ଆସିକି ଦେଖାଯାଉ କ'ଣ ହେଉଛି, କୋଲ୍ଡ ଡ୍ରିଙ୍କଟା ଆଉଛି ନହେଲେ ଡାଇମଣ୍ଡ ଡ୍ରିଙ୍କ ଆଉଛି ନହେଲେ ପ୍ରେମ ଭରି ଡ୍ରିଙ୍କ ଆଉଛି, କେମିତି ଆଉଛି ଆମେ କାଲି ମିଳିଲା ପରେ ଦେଖିପାରିବେ। ଆଉ କିଛି ରିଙ୍ଗ ଆସିବ ଆସିବ ଆଣ୍ଡ ଆଉ ଗୋଟେ ଏଇ ଆନିଭର୍ସରୀ ସମ୍ପର୍କରେ ଆହୁରି ଗୋଟେ ଆମର ଚଡ଼ର ପାଖରେ ଥୋଇକି ହୋଇଛି କହୁଛି ଖାଇବିନି, ହଁ ହେଇଛି ଟେଷ୍ଟ ତ ଟିକେ ଗରମ କଲୁ ମୁଁ ଖାଇଦେଲେ ଦୁଇଟା ଆଳୁ ତରକାରୀ ନାହିଁ, ଆଉ ଆଳୁ ତରକାରୀ କରେଇ ଖାଇଲି ଭାଇ ଖାଇଲେ ବଡ଼ ଭାଇ ଆଳୁ ଗୁଡ଼ା ମନା କରୁଛି ଚାହିଁ ଚାଟି ହବ ଯାଇଛି ଖାଇଲେ ମନ୍ଦ କରିଦେବି ନା କୁହ ଆପଣମାନେ ତ ଦେଖିଲେ ଆଉ ମମିଙ୍କ ଘର ଲୋକ ସମସ୍ତେ ଆସିଥିଲେ ତ ସମସ୍ତଙ୍କୁ ଦେଖିକି ତାଙ୍କୁ ଟିକେ ବେଶୀ ମନ ଖରାପ ହେଲା, କାହିଁକିନା ଅପରେସନ୍ ହେଲା ଦିନଠୁ କି ଆସିନଥିଲେ, ଅପରେସନ୍ ହେଲା ପରେ ଥରେ ସାନ ମାମୁଁ ଯାଇଥିଲେ ଦେଖା କରିବାକୁ, ତା'ପରେ ତାଙ୍କ ପୁତ୍ର ବି ମାନେ ମାଉସୀଙ୍କ ପୁଅ ବି ଆସିଥିଲେ ତାଙ୍କୁ ବି ଦେଖିକି ମମି କାନ୍ଦି ପକାଇଲେ, ତା'ପରେ ସେ ବି ନିଜେ ଖୁଆଇ ଦେଇଛନ୍ତି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇଛି, ଆଉ ସେ ହେଉଛି ମୋ ମଝାଣୀ ମାଉସୀଙ୍କ ମଝିଆ ପୁଅ ତ ସେ ଏଠି ରହୁଛନ୍ତି, ତ ସିଏ ଆସିଥିଲେ ଆସିକି ତାଙ୍କ ମାଉସୀ ଖୁଆଇ ଦେଇଛନ୍ତି ନିଜ ହାତରେ। ଆଉ ଆପଣମାନଙ୍କୁ ଏଇ ରେସିପି କେମିତି ଭଲ ଲାଗିଲା କ'ଣ, ଆଉ ମମିଙ୍କ ଘର ଲୋକ ଆସିଥିଲେ ବୋଲି ତାଙ୍କ ବି ମନ ବି ଦୁଃଖ, ଆଉ ପୋଟଳ ରେସିପି କେମିତି ଲାଗିଲା ମୋତେ ମେସେଜ୍ରେ ଜଣାଇବେ, ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।